ଭାରତରେ ପ୍ରଥମ ଥର ପାଇଁ ଡ୍ରୋନ୍ ଯୋଗେ ରକ୍ତ ନମୁନା ସ୍ଥାନାନ୍ତରଣ। 10 ୟୁନିଟ୍ର ବ୍ଲଡ୍ ସାମ୍ପଲ ସ୍ଥାନାନ୍ତରଣ କରାଯାଇଛି। ଦିଲ୍ଲୀରେ ପ୍ରଥମ ଥର ପାଇଁ ହୋଇଛି ଏହି ପରୀକ୍ଷଣ। ଭାରତରେ ପ୍ରଥମ ଥର ପାଇଁ ଡ୍ରୋନ୍ ଯୋଗେ ରକ୍ତ ନମୁନା ସ୍ଥାନାନ୍ତରଣ କରାଯାଇଛି। ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡିକାଲ୍ ରିସର୍ଚ୍ଚ ଦ୍ୱାରା ଡ୍ରୋନ୍ ଯୋଗେ ସମ୍ପୂର୍ଣ୍ଣ ରକ୍ତ ନମୁନାର 10 ୟୁନିଟ୍ ବ୍ଲଡ୍ ଦିଲ୍ଲୀକୁ ସ୍ଥାନାନ୍ତରଣ କରାଯାଇଛି। ଆଇସିଏମ୍ଆର୍ର ନିର୍ଦ୍ଦେଶକଙ୍କ ମତ ଅନୁଯାୟୀ କୋଭିଡ୍ ସମୟରେ ଏହି ଡ୍ରୋନ୍ ଯୋଗେ ଦୁର୍ଗମ ଅଞ୍ଚଳକୁ ଭ୍ୟାକ୍ସିନ୍ ପ୍ରଦାନ କରାଯାଉଥିଲା। ଏବେ ପ୍ରଥମ ଥର ପାଇଁ ରକ୍ତ ନମୁନା ସ୍ଥାନାନ୍ତରଣ କରାଯାଇଛି। ତା ସହ ରକ୍ତ ସମ୍ବନ୍ଧୀୟ ଦ୍ରବ୍ୟ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ସେ କହିଛନ୍ତି ପରୀକ୍ଷଣରୁ ଜଣାପଡ଼ିଥିଲା ଏହି ଡ୍ରୋନ୍ରେ ରକ୍ତ କମ୍ ତାପମାତ୍ରାରେ ରହିବା ସହ ସୁରକ୍ଷିତ ଭାବେ ସ୍ଥାନରେ ପହଞ୍ଚିପାରିବ। ତେବେ ଅନ୍ୟ ରକ୍ତ ନମୁନାକୁ ମଧ୍ୟ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ଯଦି ଦୁଇଟି ରକ୍ତ ନମୁନା ମଧ୍ୟରେ କୌଣସି ପାର୍ଥକ୍ୟ ଦେଖାନଯାଏ ତେବେ ଭାରତରେ ଡ୍ରୋନ୍ ଯୋଗେ ରକ୍ତ ନମୁନା ଆବଶ୍ୟକ ସ୍ଥାନକୁ ପଠାଯାଇପାରିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଦୁର୍ଗମ ଅପହଞ୍ଚ ସ୍ଥାନକୁ ରକ୍ତ ନମୁନା ପଠାଇବାରେ ଅନେକ ସମୟରେ ବିଳମ୍ବ ହୋଇଥାଏ, ଫଳରେ ଅନେକ ସମସ୍ୟା ଉପୁଜିଥାଏ। ତେବେ ଡ୍ରୋନ୍ ଦ୍ୱାରା ଏହି ରକ୍ତ ନମୁନା ପଠାଗଲେ ଖୁବ୍ କମ୍ ସମୟରେ ରକ୍ତ ପହଞ୍ଚିପାରିବ ବୋଲି ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡିକାଲ୍ ରିସର୍ଚ୍ଚର ଡକ୍ଟର ନିବେଦିତା ଗୁପ୍ତା ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ କରିବା, କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।